ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଦ୍ୟନାଥ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ନଲେଜକୁ। ତ ଦର୍ଶକ ବନ୍ଧୁ, ଆଜି ଏଠାରେ ଅଛି ଆମର ଶିକ୍ଷକ ଭାଇମାନଙ୍କ ପାଇଁ, ଯେଉଁମାନେ କି ଷ୍ଟୁଡ଼େଣ୍ଟ ମଡ୍ୟୁଲରେ ଷ୍ଟୁଡ଼େଣ୍ଟମାନଙ୍କର ସମସ୍ତ ଡାଟା ଅପଡ଼େଟ୍ କରିବେ ଏସ୍.ଡି.ଏମ୍.ଏସ୍ରେ। ତ ତାହା କିଭଳି କରିପାରିବେ, ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଆମର ଓସେପା ଲଗଇନ୍କୁ ଚାଲିଯିବେ। ତ ଓସେପା ଲଗଇନ୍କୁ ଯିବା ପାଇଁ ବର୍ତ୍ତମାନ ଆମର ମଡ୍ୟୁଲଟି ତ ଦିଆ ହେଇନାହିଁ, ସାଇଟ୍ଟି ଦିଆ ହେଇନାହିଁ। ତ ସେଥିପାଇଁ ଗୋଟେ ମଡ୍ୟୁଲ୍ ତିଆରି କରାଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କରିଦେଇଛି, ଗୋଟିଏ ଆଇପି ଆଡ୍ରେସ୍ ଦେଇଛି, 103.205.67244। ତ ଏଇ ଆଇପି ଆଡ୍ରେସ୍ରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଆସିଯାଇଥିବ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍, ଯେଉଁ ଆମର ଓସେପାର ଅଛି। ତ ତା'ର ଲଗଇନ୍ ଏବଂ ପେଜ୍ଟି ଆସିଯାଇଛି। ତ ଆପଣ ଏଠାରେ ଆପଣଙ୍କର ପାସୱାର୍ଡ଼ ଦେଇ ଲଗଇନ୍ କରିନେବେ ଯେଭଳି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ କ୍ୟାପଚାଟି ନେଇଯାଇଛି ଏବଂ କ୍ୟାପଚା ନେଇ ସାରିଲା ପରେ ମୁଁ ମୋର ପେଜ୍ଟିକୁ ସାଇନ୍ ଇନ୍ କରିନେଉଛି। ତ ସାଇନ୍ ଇନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ପେଜ୍ରେ ଏଭଳି ଗୋଟିଏ ଚିହ୍ନ ଆସିଯିବ ଏବଂ କିଛି ସମୟ ୱେଟ୍ କଲା ପରେ ପେଜ୍ଟି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ପେଜ୍ଟି ମୋର ଓପନ୍ ହୋଇଯାଇଛି ଏବଂ ଏହି ଓପନ୍ ହୋଇଯିବା ପରେ ଆପଣ ଦେଖିପାରୁଥିବେ, ଆପଣ ଏଇ ଥ୍ରୀ ଡଟ୍ ପିନ୍ ଯେଉଁ ଅଛି, ଏଠାରେ କ୍ଲିକ୍ କରିନେବେ। ତ ଏଇ ପିନ୍ରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖିପାରିବେ ଏଇଭଳି ଅପସନ୍ ଆସିଯାଇଥିବ। ଆପଣଙ୍କର home, school, user, roll, student ଆଦି ଅପସନ୍ ଆସିଯାଇଥିବ। ତ ଏହି ଅପସନ୍ ଗୁଡ଼ିକ ଆସିଗଲା ପରେ ଆପଣ କ'ଣ କରିବେ ନା, ପ୍ରଥମେ ଯେଉଁ ପିଲା ଆଡ଼ମିସନ୍ ହେବା ପାଇଁ ଆସିବ, ତ ଆପଣ ପ୍ରଥମେ ଷ୍ଟୁଡ଼େଣ୍ଟକୁ ଯିବେ। ତ ଷ୍ଟୁଡ଼େଣ୍ଟକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଇ ଷ୍ଟୁଡ଼େଣ୍ଟ ଅପସନ୍ରେ ଆସିଯାଇଛି manage student, admission, transfer, assessment, ଏଇଭଳି ଆସିଯାଇଛି। ତ ଏଭଳି ଆସିଯିବା ଫଳରେ ଆପଣ କ'ଣ କରିବେ ନା, ଏଇ ମ୍ୟାନେଜ୍ ଆଡ଼ମିସନ୍ ଷ୍ଟୁଡ଼େଣ୍ଟକୁ ଯିବେ। ତ ଆଡ଼ମିସନ୍ ଷ୍ଟୁଡ଼େଣ୍ଟକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଷ୍ଟୁଡ଼େଣ୍ଟ ଆଡ଼ମିସନ୍ରେ ଆସିଯାଇଥିବ ଆପଣଙ୍କର school DISE code, school address, school name, session। ତ ଏଇ ସେସନ୍ରେ ଆପଣ କ'ଣ କରିବେ ନା, ସେଇ ଷ୍ଟୁଡ଼େଣ୍ଟର ଡେଟ୍ ଅଫ୍ ଆଡ଼ମିସନ୍ ପକାଇବେ, କ୍ଲାସ୍ ଅଫ୍ ଆଡ଼ମିସନ୍ ପକାଇବେ। ତ କ୍ଲାସ୍ ଆମର ଏଇଠି ମନେ ରଖିଥିବେ, ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି, ଫୋର୍ ଅଛି, ଫାଇଭ୍ ଅଛି। ତ ଆପଣମାନେ ଯେଉଁ କ୍ଲାସ୍ରେ ପିଲାଟିକୁ ଆଡ଼ମିସନ୍ କରିପାରିବେ, ସେଇ କ୍ଲାସ୍ରେ ପକାଇବେ। ତ ସେକ୍ସନ୍ ମଧ୍ୟ ନେବେ, ଆଡ଼ମିସନ୍ ନମ୍ବର ଏବଂ ଡେଟ୍ ପକାଇ ନେବେ। ତ ଏହା ହେଇଗଲା ଆପଣଙ୍କର ଆଡ଼ମିସନ୍। ତ ଆଡ଼ମିସନ୍ ପରେ ଆପଣ କ'ଣ କରିବେ ନା, ପିଲାର ଆଧାର କାର୍ଡ଼ ଦେଇଦେବେ। UID, VID, EID ଦେଇଛି। ତ ସେଇ ୟୁଆଇଡ଼ିର ଅର୍ଥ ହେଉଛି ଆପଣଙ୍କର ୟୁନିକ୍ ଆଇଡେଣ୍ଟିଟି ପ୍ରୁଫ୍, ଆଉ ଭିଆଇଡ଼ିର ଭର୍ଚୁଆଲ୍ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଇଆଇଡ଼ିର ଏନରୋଲମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍। ତ ଆପଣ ତା ବଦଳରେ ଷ୍ଟୁଡ଼େଣ୍ଟର ଯେଉଁ ୟୁନିକ୍ କୋଡ଼୍ ଜେନେରେଟ୍ ହେଇଥିବ, ସେ କୋଡ଼୍ ମଧ୍ୟ ଦେଇପାରିବେ, ଏଇ ଟିସି ନମ୍ବର ମଧ୍ୟ ଦେଇପାରିବେ। ତ ଏଇସବୁ ଦେଇସାରିଲା ପରେ ଆପଣ ଦେଖୁଥିବେ ଯେ ଏଇ ଯେଉଁ ୟୁଆଇଡ଼ି, ଭିଆଇଡ଼ି ଏବଂ ଟିସି ନମ୍ବର ଅଛି, ଏଇଟା ହେଉଛି ଆପଣଙ୍କର ଟ୍ରାନ୍ସଫର୍ କେସ୍ରେ, ଯଦି ପିଲାଟି ଆପଣଙ୍କର ଟିସି ନେଇଯାଇଥାଏ, ନେବା ପାଇଁ ଚାହୁଁଥାଏ। ତ ଏଇଠି ଆପଣ ଷ୍ଟୁଡ଼େଣ୍ଟ ଡିଟେଲ୍ସରେ ସେଇ ସବୁ ଦେଇଦେବେ: ଆଧାର ନମ୍ବର, ଷ୍ଟୁଡ଼େଣ୍ଟ ନେମ୍, ତା'ର date of birth, father's name, mother's name, address, district, block, habitation and or locality। ଆପଣମାନେ ଜାଣିଥିବେ, ହେବିଟେସନ୍ ଲୋକାଲିଟି ମାନେ ଆପଣଙ୍କର ଗାଁ ଗୁଡ଼ିକ କେତେକ ସାହିରେ ଭାଗ ହେଇଥାଏ। ତ ସେଇ ସାହି ଭିତରୁ ଆପଣ ଦେଖିପାରୁଥିବେ, ଲିଷ୍ଟ ଦେଇଥିବ। ତ ସେଇ ସାହିଟିକୁ ହେବିଟେସନ୍ ହିସାବରେ ଦେଇଦେବେ। ତ ତା'ର ଜେଣ୍ଡର ନେବେ, mother tongue, religion, social category, type of disabilities, student BPL କି ତାହା ଦେଖିବେ, ହଷ୍ଟେଲ କିମ୍ବା ଡେ ବୋର୍ଡ଼ିଂ ସେଟା ମଧ୍ୟ ଦେଖିବେ, ହୋମଲେସ୍ ଷ୍ଟୁଡ଼େଣ୍ଟ ଦେଖିବେ। ଯଦି ହୋମଲେସ୍ ଷ୍ଟୁଡ଼େଣ୍ଟ ହେଇଥାଏ, ତ ତା'ର ପ୍ୟାରେଣ୍ଟସ୍ ତ ନଥିବେ, ତାଙ୍କର ଗାର୍ଡ଼ିଆନଙ୍କର ମୋବାଇଲ୍ ନମ୍ବର ଦେବେ। ଏବଂ ମୁଖ୍ୟତଃ ଏଠି ଦେଖିପାରୁଥିବେ, ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ମାଗୁଛି। ତ ଇମେଲ୍ ଆଡ୍ରେସ୍ଟି ମନେ ରଖିବେ, ଯଦି ଗାର୍ଡ଼ିଆନମାନଙ୍କର ନଥାଏ କିମ୍ବା ପ୍ୟାରେଣ୍ଟସ୍ଙ୍କର ନଥାଏ, ତ ଆପଣ ସ୍କୁଲରେ ଗୋଟିଏ ସ୍କୁଲ ପାଇଁ ଇମେଲ୍ ଆଡ୍ରେସ୍ ସ୍କୁଲ ନାମରେ ଖୋଲି ଏଇ ଇମେଲ୍ ଆଡ୍ରେସ୍ଟି ପ୍ରତ୍ୟେକ ପିଲାଙ୍କ ପାଇଁ ଦେଇପାରିବେ। ତାପରେ ଷ୍ଟୁଡ଼େଣ୍ଟ ବ୍ୟାଙ୍କ ଆକାଉଣ୍ଟ, ଆଧାର, ଆଇଏଫ୍ଏସସି କୋଡ଼୍ ଆଦି ଦେଇଦେବେ। ପେରିୟଡ଼ ଷ୍ଟାଟସ୍ ମଧ୍ୟ ଦେଇଦେବେ। ସିଲେକ୍ଟ ପେରିୟଡ଼ ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ ଯେ ଦେଇଛି left out during last year updation, shifted to other school during last year without TC after updation, came from other state, drop out during last academic, admitted in age appropriate class in current year। ତ ଆପଣ ଏଇଠି ପିଲାଟି ଯେଉଁ ସିଚୁଏସନ୍ ପାଇଁ ଆସିଥିବ, ତ ସେଇ ସିଚୁଏସନ୍ଟି ଦେଇଦେବେ। Class studied in previous year, ତ ଆପଣ ପ୍ରିଭିୟସ୍ ଇୟର୍ର ଷ୍ଟଡ଼ି ଦେଇଦେବେ, ଷ୍ଟ୍ରିମ୍ ଦେଇଦେବେ। Eye whether eye screening done, ଯଦି ତା'ର ଆଖି ପରୀକ୍ଷା ହେଇଥିବ, ତାହା ମଧ୍ୟ ଦେଇଦେବେ ଏବଂ ସବମିଟ୍ ବଟନ୍ଟି ମାରିଦେବେ। ତ ଯେହେତୁ ମୁଁ ଏଠାରେ ଫିଲ୍ଅପ୍ କିଛି କରିନାହିଁ, ତ ସେଥିପାଇଁ ଏହା ସବମିଟ୍ ନେଉନାହିଁ। ତ ଏହା ହେଲା ଷ୍ଟୁଡ଼େଣ୍ଟର ଆଡ଼ମିସନ୍। ତାପରେ ଆପଣ ଦେଖିପାରୁଥିବେ, ଷ୍ଟୁଡ଼େଣ୍ଟର ଏଠି ଦେଇଛି ଟ୍ରାନ୍ସଫର୍। ତ ଟ୍ରାନ୍ସଫର୍ ପାଇଁ ଆପଣ କ'ଣ କରିବେ ନା, ଯେଉଁ ଟି ସି ନେବ ଷ୍ଟୁଡ଼େଣ୍ଟଟି, ତାହା ଆପଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ। ତ ଟ୍ରାନ୍ସଫର୍ ଷ୍ଟୁଡ଼େଣ୍ଟରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇ ପିଲାଟି ଆସିଯାଇଛି ଲିଷ୍ଟ ଗୋଟେ ପିଲାର ଯେ ମନେକର ଯେଉଁ ସତ୍ୟଜିତ ବାରିକ। ତ ଆପଣ ତା'ର ଟି ସି ଦେବେ। ତ ମୁଁ ତାକୁ ସିଲେକ୍ଟ କଲି। ତ ସିଲେକ୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ, କଲମରେ ଅଛି କ୍ୟାରେକ୍ଟର ଅଫ୍ the student. ତ ସେଇ କ୍ୟାରେକ୍ଟର, ଏଇ ଯେଉଁ କ୍ୟାରେକ୍ଟର ଅଫ୍ the student ଅଛି, ତ ସେଇ କ୍ୟାରେକ୍ଟର ଅଫ୍ the ଷ୍ଟୁଡ଼େଣ୍ଟରେ ଆପଣ ଏଠି କ୍ଲିକ୍ କରିନେବେ। ତ ଦେଖିବେ, ଗୁଡ଼୍, ଭେରି ଗୁଡ଼୍, ବେଡ୍ ଅଛି। ତ ସେଇ କ'ଣ କରିବେ, ଆପଣ ଭେରି ଗୁଡ଼୍ ଜାଗାରେ କ୍ଲିକ୍ କରିନେବେ। ତ ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିଜନ୍ ଫର୍ ଟି ସି ଯେଉଁ ମାଗିବ, ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ୍ ଦେବେ। କାହିଁକିନା ସ୍କୁଲ୍ କ୍ଲୋଜର୍ ଦେଉଛି ଏଇଥିପାଇଁ ଯେ ଯେଉଁ ପିଲାମାନେ, ଯେଉଁ ଏବେ ସ୍କୁଲ୍ କମ୍ ହେଇଯାଇଛି ସଂଖ୍ୟା, ପିଲା ସଂଖ୍ୟା, ଯେଉଁ ସ୍କୁଲ୍ରେ 20ରୁ କମ୍ ଅଛି, ତାହା ବନ୍ଦ କରିଦେଉଛନ୍ତି ସରକାର। ତେଣୁ ତାହା ସ୍କୁଲ୍ କ୍ଲୋଜର୍ ପିଲାମାନଙ୍କ ପାଇଁ ଦେଇଛି, କିନ୍ତୁ ଅନ୍ୟ ପିଲାମାନଙ୍କ ପାଇଁ ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ୍ ହେବ। ତ ଏହା କରିସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଜେନେରେଟ୍ ଟି ସି ଦେଇଛି ଅପସନ୍ଟି, ସେଇ ଟିସିରେ ଆପଣ କାଟିଦେବେ। ତ ଆପଣ ଜେନେରେଟ୍ ଟିସିରେ କାଟି ସାରିଲା ପରେ ଆପଣଙ୍କୁ କ'ଣ କରିବେ ନା, ଏଇ ଯେଉଁ ଆଡ଼ମିସନ୍ରେ ଯାଇଥିଲେ ଆମେ ଷ୍ଟୁଡ଼େଣ୍ଟ ଜାଗାରେ, ସେଇ ଆଡ଼ମିସନ୍ରେ ଦେଖିବେ ଯେ ଏଠି ଗୋଟେ ଅପସନ୍ ଅଛି, ଏଇ ଅପସନ୍ଟି। ତ ଏଇ ଅପସନ୍ଟିରେ ଆପଣ କୁଇକ୍ ଫିଲ୍ ଅଛି, ଦେଖିବେ, ଆଧାର ନମ୍ବର ତାର ଦେବେ କିମ୍ବା ୟୁନିକ୍ I D ଦେଇକି ଗୋ ମାରିଦେବେ। ତ ଏଇ ଗୋ ଅପସନ୍ ମାରି ସାରିଲା ପରେ, ଆପଣଙ୍କର ଏଇ ଗୋ ଅପସନ୍ରେ ପିଲାଟି ମାରି କ୍ଲିକ୍ କରିଦେଲା ପରେ ଆପଣଙ୍କର ପିଲାଟି ସ୍କୁଲରୁ ତାର ନାଁ କଟିଯିବ। ତ ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିନେବେ। ତ ଆପଣମାନେ ଏହା ସବୁ ଟି ସି ଦେଇ ସାରିଲା ପରେ ତାର ଗୋଟେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆସିଯାଇଥିବ। ମୁଁ ଦେଖାଉଛି ଆପଣଙ୍କୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟି। ଦେଖନ୍ତୁ, ଏଇଭଳି ଆପଣ ଦେଖିପାରୁଥିବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଗୋଟେ ପିଲାର ଆସିଯାଇଛି। ତ ଏଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟିକୁ ଆପଣ କ'ଣ କରିବେ ନା, ପ୍ରିଣ୍ଟ ଆଉଟ୍ କରି ସେ ପିଲାଙ୍କର ସେ ପିଲାଙ୍କୁ ଦେଇଦେବେ। ତ ଏହା ଥିଲା ମୋର ଦର୍ଶକ ବନ୍ଧୁ ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ମୋର ଆଜିର ଭିଡ଼ିଓ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଗକୁ ମଧ୍ୟ ଏହି ମଡ୍ୟୁଲ୍ ଉପରେ ଆହୁରି ଅନେକ ଭିଡ଼ିଓ ଆସିବାର ଅଛି। ବିଭିନ୍ନ ଜିନିଷ ପାଇଁ ବିଭିନ୍ନ ଭିଡ଼ିଓ ଅଛି। ତ ଏହା ଥିଲା ଆପଣଙ୍କର ଷ୍ଟୁଡ଼େଣ୍ଟ ଆଡ଼ମିସନ୍ ପାଇଁ। ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଧନ୍ୟବାଦ।